ନମସ୍କାର ବନ୍ଧୁଗଣ, ଆଜିର ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜିର 10ଟି ଅନୁଚିନ୍ତମୂଳକ କଥା ଜାଣିବା। ଚ୍ୟାନେଲକୁ ଯେଉଁମାନେ ନୂଆରେ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିବାହିତ ମହିଳାମାନେ ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀ ଉପରେ ଥିବା ନକାରାତ୍ମକ ଶକ୍ତିର ପ୍ରଭାବ ଆପେ ଆପେ ଦୂର ହୋଇଥାଏ। ତେଣୁ ସିନ୍ଦୁର ଲଗାଇବା ସମୟରେ ଆପଣ ସୁନିଶ୍ଚିତ ହେଇଯାଆନ୍ତୁ ଯେ ଆପଣଙ୍କର ଯଦି ସିନ୍ଦୁର ଲଗାଇବା ସମୟରେ ନାକର ଅଗ୍ରଭାଗରେ ସିନ୍ଦୁର ଯଦି ଛିଟା ପଡ଼ୁଛି, ତାହେଲେ ଜାଣନ୍ତୁ ଏହା ଅତ୍ୟନ୍ତ ଶୁଭକର କଥା ହୋଇଥାଏ। ସିନ୍ଦୁର ଲଗାଇବା ସମୟରେ ସବୁବେଳେ ହରିଓମ ଉଚ୍ଚାରଣ କରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ମା ଆପଣଙ୍କ ଦମ୍ପତି ଉପରେ ଶୁଭାଶିଷ ଦେଇଥାନ୍ତି। ଜାଣନ୍ତୁ, ପରିବାର ଉପରେ ଯଦି ଶନି ଦଶା କିମ୍ବା ଶନି 7.5 ପଡ଼ିଥାଏ ନା, ତେବେ ଶନିବାର ଦିନ ଆପଣ କେବେ ବି ଝାଡ଼ୁ କିଣନ୍ତୁ ନାହିଁ। ଏହା ଅଶୁଭ ଲକ୍ଷଣ ହୋଇଥାଏ। କିମ୍ବା ଝାଡ଼ୁରେ ପଶୁପକ୍ଷୀ ହୁଅନ୍ତୁ କିମ୍ବା କୌଣସି ମଣିଷମାନଙ୍କୁ ବାଡ଼େଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରେ ନିରାଶ ଦାରିଦ୍ର୍ୟତା ଦେଖାଦେଇଥାଏ। ମନେ ରଖନ୍ତୁ, ଘରର ସଦସ୍ୟ ବା ଅତିଥି ଯଦି ଘର ବାହାରକୁ ଯାଉଛନ୍ତି, ତେବେ ସେ ଯିବା ସଙ୍ଗେ ସଙ୍ଗେ ଘରକୁ କେବେ ଝାଡ଼ୁ କରନ୍ତୁ ନାହିଁ। ଏହା ଘର ପାଇଁ ଆଦୌ ମଙ୍ଗଳକର ହୋଇନଥାଏ। ଏହାଦ୍ୱାରା ଶନିଦେବଙ୍କର କୁପ୍ରଭାବ ଆପଣଙ୍କ ପରିବାର ଉପରେ ସଦାସର୍ବଦା ରହିଥାଏ। ଦାରିଦ୍ରତାର ଯୋଗ ସଦାସର୍ବଦା ଲାଗି ରହିଥାଏ। ମହିଳାମାନେ ଯଦି ଘରେ ନୂଆ ଶାଢ଼ୀ ବା କୌଣସି ନୂଆ ପୋଷାକ ବ୍ୟବହାର ପାଇଁ ଆଣୁଛନ୍ତି, ତେବେ ପ୍ରଥମେ ସେହି ପୋଷାକକୁ ଆପଣ ଆପଣଙ୍କ ଭଗବାନଙ୍କ ପାଖରେ ହଳଦୀ ଏବଂ ଚନ୍ଦନର ଚିଟା ଲଗାଇ ଦେଖାଇ ଦିଅନ୍ତୁ। ତାହାଦ୍ୱାରା ସେହି ଶାଢ଼ୀ ଆଉ ପୋଷାକ ଆପଣଙ୍କ ପାଇଁ ମଙ୍ଗଳକର ହୋଇଥାଏ। ଘରକୁ କେବେ ବି ଖାଲି ରଖନ୍ତୁ ନାହିଁ। ଯଦି ଗୋଟିଏ ଘର 5 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ଘରେ ବନ୍ଦ ହୋଇ ରହୁଥାଏ, ତେବେ ସେହି ଘରେ ଦୁଷ୍ଟ ଶକ୍ତିର ପ୍ରଭାବ ବାସ କରିଥାଏ। ତେଣୁ ସେହି ଘର ରହିବା ପୂର୍ବରୁ ବ୍ରାହ୍ମଣଙ୍କ ଦ୍ୱାରା କିଛିଟା ହୋମ ଯଜ୍ଞ କରିନିଅନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଘରେ ଲୁହା କଡ଼େଇ କିମ୍ବା ଲୁହା ଟାୱାରେ ଯଦି ରୋଷେଇ କରୁଛନ୍ତି, ତେବେ ହୁଅନ୍ତୁ ସାବଧାନ। କାରଣ ଲୁହା ଟାୱା ହେଉ ବା କୌଣସି କଡ଼େଇ ରାହୁ ଗ୍ରହ ସହିତ ଯୋଡ଼ି ହୋଇ ରହିଥାଏ, ଯାହାକି ନକାରାତ୍ମକ ଉର୍ଜା ଆପଣଙ୍କ ପରିବାରରେ ସବୁବେଳେ ଲାଗି ରହିଥାଏ। ମନେ ରଖନ୍ତୁ, ସକାଳୁ ଉଠିବା ସମୟରେ କେବେ ବି ମୁହଁ ନ ଧୋଇ ଶୁଖିଲା କୂଅକୁ ଦେଖନ୍ତୁ ନାହିଁ। କାରଣ ଶୁଖିଲା କୂଅର ଦୁର୍ଦ୍ଦଶା ଯାହା ହୋଇଥାଏ, ତାହା ଆପଣଙ୍କ ଜୀବନରେ ପ୍ରବେଶ କରିଥାଏ। ଆପଣଙ୍କର ସୁଖ ଶାନ୍ତିର ପରିବାରରେ ଦୁଃଖର ଛାୟା ଖେଳି ଯାଇଥାଏ। ତେଣୁ ସକାଳ ସମୟରେ କେବେ ବି ଖାଲି କୂଅକୁ ଦେଖନ୍ତୁ ନାହିଁ। ଯଦି ନିଜ ଆଖପାଖରେ କିମ୍ବା ଆପଣଙ୍କର କୌଣସି ସାହି ପଡ଼ିଶାରେ କୌଣସି ଲୋକଙ୍କର ମୃତ୍ୟୁ ହୁଏ, ତେବେ ସେହି ବ୍ୟକ୍ତିର ଶବ ସଂସ୍କାର, ଅର୍ଥାତ ଶ୍ମଶାନକୁ ତା'ର ଶବ ନ ଯିବା ପର୍ଯ୍ୟନ୍ତ ଆପଣ ଭୋଜନ କରନ୍ତୁ ନାହିଁ। ଯଦି ଆପଣଙ୍କର ଚୁଟି ଝଡ଼ୁଥାଏ ବା ଚୁଟି ଅଧିକ ପରିମାଣରେ ନଷ୍ଟ ହେଉଥାଏ, ତେବେ ଚୁଟିରେ ଅଣ୍ଡା ଓ ମେଥିର ଏକ ପେଷ୍ଟ ବନାନ୍ତୁ ଏବଂ ଏହାକୁ ସପ୍ତାହେ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ଚୁଟି ଝଡ଼ୁଛି, ତାହା ଧୀରେ ଧୀରେ କମିବାକୁ ଲାଗିବ। ଏବଂ ସାଧାରଣତଃ ଯେଉଁମାନେ ବେଶୀ ଚିନ୍ତା କରନ୍ତି, ସେମାନଙ୍କର ମଧ୍ୟ ଚୁଟି ପାଚିଥାଏ ଏବଂ ଚୁଟି ଝଡ଼ିଥାଏ। ତେଣୁ ଅଧିକ ଚିନ୍ତା କରିବାଠୁ ମଧ୍ୟ ନିଜକୁ ଦୂରାଇ ରଖନ୍ତୁ। ମୃତ ବ୍ୟକ୍ତି ପିତୃପୁରୁଷଙ୍କର ରାଶି, ନକ୍ଷତ୍ର ଏବଂ ବାର ଅନୁଯାୟୀ ସେମାନଙ୍କୁ ସେମାନଙ୍କର ପିଣ୍ଡଦାନ କରନ୍ତୁ। ପିଣ୍ଡଦାନ ନ କରିବା ଦ୍ୱାରା ପିତୃଲୋକ ଆପଣଙ୍କ ଉପରେ ସଦାସର୍ବଦା ଅଶାନ୍ତି ରହିଥାନ୍ତି। ତେଣୁ ପିଣ୍ଡଦାନ ଦ୍ୱାରା ପିତୃଲୋକ ସ୍ୱର୍ଗରେ ରହି ମଧ୍ୟ ଆପଣଙ୍କ ପରିବାର ଉପରେ ସବୁବେଳେ ତାଙ୍କର କରୁଣା ବୃଷ୍ଟି କରିଥାନ୍ତି। ତେଣୁ ସେମାନଙ୍କର ରାଶି ନକ୍ଷତ୍ର ଅନୁଯାୟୀ ପିଣ୍ଡଦାନ କରନ୍ତୁ। ସବୁବେଳେ କେମିକାଲରେ ତିଆରି ହୋଇଥିବା କିଛି ନା କିଛି କ୍ରିମ୍ ହେଉ ବା ସାବୁନକୁ ବାରମ୍ବାର ମୁହଁରେ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ମୁହଁରେ ଯେଉଁ ତ୍ୱଚା ରହିଥାଏ, ତାହାର ସୌନ୍ଦର୍ଯ୍ୟତାପଣ ନଷ୍ଟ ହେବାକୁ ଲାଗିଥାଏ। ତେଣୁ ଆମେ ନର୍ମାଲ ପାଣିରେ ହଳଦୀ ଏବଂ ବେସନ, ଚନ୍ଦନ ପକାଇ ଏହାକୁ ମୁହଁରେ ମଧ୍ୟ ଲଗାଇ ପାରିବା, ନଚେତ ମୁହଁକୁ ଧୋଇ ମଧ୍ୟ ପାରିବା। ଏହା କରିବା ଦ୍ୱାରା ମୁହଁର ତ୍ୱଚାର ସୌନ୍ଦର୍ଯ୍ୟତା ନଷ୍ଟ ହୋଇନଥାଏ। ଫାଟି ଯାଇଥିବା କାନ୍ଥ ହେଉ କିମ୍ବା ଆପଣଙ୍କର ନଷ୍ଟ ହୋଇଯାଇଥିବା ଘରେ କେବେ ବି ଆପଣ ରୁହନ୍ତୁ ନାହିଁ। ଏହି ଘରକୁ ସବୁବେଳେ ରିପେୟାରମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଘରେ ଅଶୁଭ ଶକ୍ତିର ଛାଇ ସବୁବେଳେ ଲାଗି ରହିଥାଏ। ତୁରନ୍ତ ସେଇ ଫଟା କାନ୍ଥକୁ ସଜାଡ଼ି ଆପଣ ରହିବା ବ୍ୟବସ୍ଥା କରନ୍ତୁ।